ଜୟ ଜଗନ୍ନାଥ ସାଙ୍ଗମାନେ ମୋର ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି କାହିଁକି ମନେ ପଡ଼ିଗଲା କି ମୋ ମାଆର ହାତ ରନ୍ଧା ରୋଷେଇ, କାହିଁକି ନା ଘରୁ ଯେଉଁମାନେ ଆକ୍ଚୁଆଲି ବାହାରେ ରହିକି ଜବ୍ କରୁଛନ୍ତି ତ ସେମାନେ ଜାଣିଛନ୍ତି ବାହାରେ ରହିବାର କଷ୍ଟଟା କ'ଣ କେମିତି। ତ ଜଣା ନାହିଁ କେଜାଣି କେମିତି ସତରେ ମାଆ ମାନେ କେମିତି ଖାଇବା ସେମାନେ ବନାନ୍ତି, କି ଯେମିତି ମାନେ କେଉଁ 5 ଷ୍ଟାର୍ ହୋଟେଲରେ ବି ଏମିତି ଖାଇବା ବି ବନୁନଥିବ। ତ ସତରେ ସେମିତି କି ସେମାନଙ୍କ ହାତରେ କେମିତି ଗୋଟେ ଯାଦୁ ଥାଏ କି ସେମାନେ ସେ ଯାଦୁ କରିଦିଅନ୍ତି ଆଉ ଖାଇବାଟା ଏତେ ଟେଷ୍ଟି ହେଇଯାଏ, ଯେଉଁଟାକି ଆମ ହାତରେ କେବେ ବି ସେଇଟା ବନିପାରେ। ତ ସେଇ ଖାଇବା ଭିତରୁ ମୋର ଗୋଟେ ଆଜି ଇଚ୍ଛା ହେଲା କି ପୋଇ ଚିଙ୍ଗୁଡ଼ି ବେସର ଦେଇକି କରିବା ପାଇଁକା। ତ ମୁଁ ସେଥିପାଇଁ କ'ଣ କରିଥିଲି ନା ମାର୍କେଟରୁ କିଛି ପୋଇ ନେଇ ଆସିଥିଲି, ଯେଉଁଟାକି ସେ ପୋଇରେ ଟିକେ ମଞ୍ଜି ବି ଥିଲା। ତାପରେ ମୁଁ କ'ଣ କରିଥିଲି ନା ଆଳୁ ବାଇଗଣକୁ କାଟିକି ନେଇଯାଇଥିଲି। ତ ସେଇ ପୋଇ ଆଳୁ ବାଇଗଣକୁ ପିଆଜ ଆଉ ଫୁଟଣ ପକାଇକି ଫୁଟେଇ ଦେଇକି ତାକୁ ଟିକେ ଭାଜିଦେଲି। ତାପରେ କ'ଣ କଲି ନା ବେସର ଯେଉଁ ବାଟିଥିଲି ସେଟାକୁ ପକାଇ ଦେଇକି କଷି ଦେଇକି ତାପରେ ପାଣି ଦେଇକି ଚିଙ୍ଗୁଡ଼ି ବି ସେଇଥିରେ ପକାଇଦେଲି। ଲାଷ୍ଟକୁ ମୋର ହେଇଗଲା ରେଡ଼ି ପୋଇ ଆଳୁ ବେସର ଚିଙ୍ଗୁଡ଼ି ପକାଇ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ୍